ଦେଶର ସର୍ବବୃହତ୍ ସମନ୍ୱିତ ପରିବହନ ସଂସ୍ଥା ତଥା ଅଦାନୀ ଗ୍ରୁପ୍ର ଅଂଶୀଦାର କମ୍ପାନୀ ଅଦାନୀ ପୋର୍ଟ ଆଣ୍ଡ ସ୍ପେଶିଆଲ ଇକୋନୋମିକ୍ ଜୋନ୍ $30 million ମିଆଁମାର ପୋର୍ଟ ବିକ୍ରି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିଛି। May 2022 ମିଆଁମାର ପୋର୍ଟ ବିକ୍ରି ନେଇ ସେୟାର ପର୍ଚେଜ୍ ଏଗ୍ରିମେଣ୍ଟ ଘୋଷଣା କରିଥିଲା। ଏହି ସେୟାର ପର୍ଚେଜ୍ ଏଗ୍ରିମେଣ୍ଟରେ କିଛି ସର୍ତ୍ତାବଳୀ ଥିଲା, ଯେମିତିକି ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା ଏବଂ କ୍ରେତା ପାଇଁ ବ୍ୟବସାୟ ପରିଚାଳନା ସହଜ ପାଇଁ ଅନୁମତି ଇତ୍ୟାଦି। ବିଳମ୍ବିତ ଅନୁମୋଦନ ମଧ୍ୟରେ APSEZ ସ୍ୱାଧୀନ ଭାବେ ଏହାର ମୂଲ୍ୟାୟନ ପାଇଁ ଅନୁମତି ପାଇଥିଲା। ଏହାଫଳରେ ବିକ୍ରେତା ଏବଂ କ୍ରେତା $30 million ବିକ୍ରି ପାଇଁ ପୁନଃ ଚୁକ୍ତି ପାଇଁ ସ୍ଥିର ହୋଇଥିଲା। କ୍ରେତା 3 ବ୍ୟବସାୟିକ ଦିନରେ ଏହି ଟଙ୍କା ଦେବା ସହ ବିକ୍ରେତା ପକ୍ଷରୁ ଥିବା ସମସ୍ତ ସର୍ତ୍ତାବଳୀ ପୂରଣ କରିବେ। ସମ୍ପୂର୍ଣ୍ଣ ମୂଲ୍ୟ ପାଇବା ପରେ APSEZ କ୍ରେତାଙ୍କୁ ଇକ୍ୟୁଟି ଟ୍ରାନ୍ସଫର କରିବେ ଏବଂ ଏଥିରୁ ସମ୍ପୂର୍ଣ୍ଣ ଭାବେ ବିରତ ରହିବେ। APSEZ CEO କରନ ଅଦାନୀ କହିଛନ୍ତି, ଏହା ବୋର୍ଡ ନିଷ୍ପତ୍ତି କ୍ରମେ ନିଆଯାଇଛି। 2021 ଅକ୍ଟୋବରରେ ରିସ୍କ କମିଟି ଏନେଇ ପ୍ରସ୍ତାବ ଦେଇଥିଲେ। ଅଦାନୀ ପୋର୍ଟ ଆଣ୍ଡ ସ୍ପେଶିଆଲ ଇକୋନୋମିକ୍ ଜୋନ୍ ଲିମିଟେଡ୍ ଦେଶରେ ସବୁଠାରୁ ବଡ଼ ପୋର୍ଟ ଡେଭଲପର ଏବଂ ଅପରେଟର। ଦେଶରେ ପଶ୍ଚିମ ଉପକୂଳରେ ଏହାର 6 ପୋର୍ଟ ରହିଥିବା ବେଳେ 5 ପୋର୍ଟ ଏବଂ ଟର୍ମିନାଲ ପୂର୍ବ ଉପକୂଳରେ ରହିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।